ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚି। ବୈଷ୍ଣବ ସଖୀ ପରିବାରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରୁଛି, କାହିଁକିନା ଆମକୁ ଟିକେ ଆଜି ବାହାରକୁ ବୁଲିଯିବାର ଅଛି। ଯେମିତି ଏବେ ସମର୍ ଭ୍ୟାକେସନ୍ ଚାଲିଛି, ତ ତେଣୁ ଝିଅକୁ ଟିକେ ନ ବୁଲେଇଲେ ହେବନି। ତେଣୁ ଆଜି ଆମେ ଟିକେ ବୁଲିବାକୁ ଯାଉଛୁ। ସେଇଟା ମୁଁ ପରେ ଦେଖେଇବି କେଉଁଠିକି ବୁଲିବାକୁ ଯାଉଛି। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଜାଗାକୁ ନେଇକି ଯିବି। ଆଉ ଯେଉଁମାନେ ମୋତେ ଜାଣିଛନ୍ତି, ସେମାନେ ଜାଣିଥିବେ ଯେ ସକାଳୁ ସକାଳୁ ଚା'ରୁ ହିଁ ମୋର ଷ୍ଟାର୍ଟ ହୁଏ ମୋର ସକାଳ। ଆଉ ସେମିତି ଆଜି ବି ମୋ ସକାଳ ସେମିତି ଚା'ରୁ ହିଁ ମୁଁ ଷ୍ଟାର୍ଟ କରିଛି। ଆଉ ଆଗ ମୁଁ ଚା ବନେଇକି ତାପରେ ଯେମିତି ମୋର ସକାଳ କାମ ମୁଁ ସାରେ, ତ ମୁଁ ସେମିତି ଧୀରେ ଧୀରେ କରିକି ଆଗ ମୋ ସକାଳ କାମ ସବୁ ସାରିନେଲି। ତାପରେ ମୁଁ ଟିକେ ବାଲକୋନି ପଳେଇଥିଲି ବସିକି ଚା ଏନ୍ଜୟ କରିବା ପାଇଁ। ମୋର ସାଙ୍ଗମାନଙ୍କୁ ଜଣାଥିବ ଯେ ମୁଁ ବାଲକୋନିରେ ବସିକି ମୋତେ ଚା ଏନ୍ଜୟ କରିବାକୁ ବହୁତ ଭଲ ଲାଗେ। ଆଉ ଯେମିତି ଡେଲିକାର କାମ ମୋର ଥାଏ, ଚା ଏନ୍ଜୟ କରିକି ତାପରେ ମୁଁ ଟିକେ ଗଛରେ ପାଣି ଦିଏ। ତ ମୁଁ ସେମିତି ଗଛରେ ପାଣି ଦେଇକି ଏକା ସାଙ୍ଗରେ ବାଲକୋନି ବି ଧୋଇଦିଏ, କାହିଁକିନା 4ଟା ବେଳେ ବସିବା ପାଇଁ ସେଠି ସୁବିଧା ହୁଏ। ଆଉ ପାଣି ଦେଇ ସାରିକି, ବାଲକୋନି ଧୋଇ ସାରିକି ମୁଁ ପଳେଇ ଆସିଥିଲି ଟିକେ ନାସ୍ତା ବନେଇବା ପାଇଁ, ଜଳଖିଆ ବନେଇବା ପାଇଁ। ଜଳଖିଆରେ ମୁଁ ଭାବିଲି ଟିକେ ହାଲକା ବନିବ, ତ ତେଣୁ ପାସ୍ତା ଟିକେ, ହ୍ୱାଇଟ୍ ସସ୍ ପାସ୍ତା ମୁଁ ବନେଇବାକୁ ଭାବିଲି। ସେଇଥିଲାଗି ପାସ୍ତା ଆଗ ଟିକେ ହାଲକା ଲୁଣ ପକେଇକି ବଏଲ୍ଡ କରିଦେଇଥିଲି, ତାପରେ ସସ୍ ବନେଇକି ମୁଁ ତାକୁ ବନେଇ ଦେଇଥିଲି। ଆଉ ଗାଧେଇ ସାରିକି ତାପରେ ମୁଁ ରେଡ଼ି ହେଇକି ଏଠି ପଳେଇ ଆସିଥିଲି। ଏଇ ଡ୍ରେସ୍ଟା ମୁଁ ଭାବିଛି ଆଜି ପିନ୍ଧିକି ଯିବି। ଆଉ ଡ୍ରେସ୍ ସାଙ୍ଗରେ ମୁଁ ଏଇ ପର୍ସଟା ଭାବିଛି ନେଇକି ଯିବି। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଆଉ ମୋତେ ଲାଗିଲା ଏଇଟା ୟା ସାଙ୍ଗରେ ଠିକ୍ ଯିବ। ତାପରେ ମୁଁ ଯାଇକି ମୁଁ ଟିକେ ଚୁଟି ଫୁଟି କୁଣ୍ଡେଇବାର ଥିଲା, ଆଉ ଭାବିଲି ଆଜି ଟିକେ କଲ୍ କରିବି ଚୁଟି, କିନ୍ତୁ ଏଇଟା ହିଟଲେସ୍ କଲ୍ କରିଛି। ଆଉ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ମୁଁ ଏଇଟା କେମିତି କରିଛି, ମୋତେ କମେଣ୍ଟରେ ଜଣାଇବେ। ବହୁତ ସୁନ୍ଦର ଥିଲା, ଦିନ ଯାକ ବି ରହିଲା, ଆଉ ବହୁତ ଲଙ୍ଗ୍ ଲାଷ୍ଟିଂ କଲା। ଆଉ ଆପଣମାନେ ବି ଏମିତି କରିପାରିବେ। ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା, ମୁଁ ଜଣାଇଦେବି। ଆଉ ମୁଁ ତାପରେ ସେଇ ଯେଉଁ ଆଉ ମୁଁ ସେ ଯେଉଁ ପର୍ସଟା ଆପଣଙ୍କୁ ଦେଖେଇଥିଲି, ସେଇଟା ମୋତେ ଟିକେ ଭଲ ଲାଗିଲାନି ସେ ଡ୍ରେସ୍ ସାଙ୍ଗରେ, ତ ମୁଁ ଏଇଟା ନେଇଯାଇଥିଲି। ଆଉ ତାପରେ ଆମେ ବାହାରି ଯାଇଥିଲୁ ଯିବା ପାଇଁ। ଆଉ ଆମେ ଆଜି ଟିକେ ଯାଉଥିଲୁ ଗୋଟେ ଫେମସ୍ ଜାଗାକୁ। ମୁଁ ଆକ୍ଚୁଆଲି ଦିଲ୍ଲୀ ଏନ୍ସିଆର୍ରେ ରୁହେ, ତ ମୋର ଯେତେ ସାଙ୍ଗମାନେ ଯଦି କିଏ ଏଠି ଦିଲ୍ଲୀ ଏନ୍ସିଆର୍ରେ ରହୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଆଉ ସେମାନେ ନିଶ୍ଚୟ ମୋ ଭିଡ଼ିଓକୁ ରିଲେଟ୍ କରିପାରିବେ। ମୁଁ ଆଜି ଗୋଟେ ବହୁତ ଫେମସ୍ ଜାଗାକୁ ଯାଉଛି। ଆଉ ଏଠି ଆମେ ଗାଡ଼ି ମେଟ୍ରୋ ଷ୍ଟେସନରେ ପାର୍କ କରିକି ଭାବିଲୁ ମେଟ୍ରୋରେ ଯିବୁ, କାହିଁକିନା ବହୁତ ଟ୍ରାଫିକ୍ ରହିଯାଏ ଗାଡ଼ିରେ ଗଲେ। ତ ଆମେ ମେଟ୍ରୋରେ ଆସିଯାଇଥିଲୁ ଯିବା ପାଇଁ। ଆଉ ଆମେ ଆଜି ମଜନୁକା ଟିଲା ଯାଉଛୁ ଦିଲ୍ଲୀର। ଆଉ ଏଇଟା ବହୁତ ଫେମସ୍ ଜାଗା। ସେଠି ତିବ୍ବତୀୟାନ ଆଉ କୋରିଆନଙ୍କର ଯେଉଁ ଟ୍ରାଡ଼ିସନାଲ୍ ଖାଇବା, ତାଙ୍କ ବେଶଭୂଷା, ସେ ବିଷୟରେ ସବୁ ଆପଣ ସେଠି ଜାଣିପାରିବେ। ଯିଏ ମୋର ସାଙ୍ଗମାନେ ଦିଲ୍ଲୀ ଏନ୍ସିଆର୍ରେ ରହୁଛନ୍ତି, ସେମାନେ ଜାଣିଥିବେ ଯେ ଏଇଟା ବହୁତ ଫେମସ୍ ଜାଗା। ଆଉ ମୋତେ କମେଣ୍ଟରେ ଜଣାଇବେ କିଏ କିଏ ମୋର ସାଙ୍ଗମାନେ ଏଠି ରହୁଛନ୍ତି ଆଉ ମୋ ଭିଡ଼ିଓ କେଉଁଠୁ କେଉଁଠୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ତାପରେ ଆମେ ଯାଇଥିଲୁ ଅଟୋ କରିକି ମେଟ୍ରୋ ଷ୍ଟେସନରୁ ଅଳ୍ପ ଟିକେ ବାଟ ଥିଲା, ସେଠି ପହଞ୍ଚି ଯାଇଥିଲୁ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ତିବ୍ବତୀୟାନ ମାନଙ୍କର ମନ୍ଦିର, ଗୋଟେ ଛୋଟ ଆକାରରେ ବନାଯାଇଥିଲା। ତାଙ୍କ ଗୁରୁ ଥିଲେ, ତାଙ୍କର ସେ ଯେଉଁ ଘଣ୍ଟି ଥାଏ, ସେଇଟା ଏଠି ସବୁ ଥିଲା। ଆଉ ବହୁତ ସୁନ୍ଦର ଥିଲା। ତାପରେ ଆମେ ତା'ର ଫେମସ୍ ଯେଉଁ କ୍ୟାଫେ ଥିଲା, ଗଙ୍ଗନମ୍ କ୍ୟାଫେ, ଆଉ ଏଇଟାକୁ ଆମେ ଯାଇଥିଲୁ। ସେଇଟା ତାଙ୍କର କୋରିଆନ୍ ଟ୍ରାଡ଼ିସନାଲ୍ରେ ବନାଯାଇଥାଏ। ଆଉ ସେଠି ଖାଇବା ବି କୋରିଆନ୍ ଖାଇବା ହିଁ ସେଠି ମିଳେ। ଯେଉଁମାନଙ୍କୁ ପସନ୍ଦ ସେମାନେ ସେଠିକି ଯାଆନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋତେ ଜଣେଇବେ କିଏ କିଏ ସେଠିକି ଯାଇଛନ୍ତି। ଆମେ ସେଠିକି ଯାଇଥିଲୁ। ତା ଭିତର ଆମ୍ବିଏନ୍ସ ବହୁତ ଭଲ ଥିଲା, ବହୁତ ସୁନ୍ଦରରେ ସଜା ହେଇଥିଲା। ରିଏଲ୍ ଚେରି ବ୍ଲସମ୍ ଫ୍ଲାୱାର୍ ତ ଏଠି ମିଳିବନି, ତ ତେଣୁ ଆର୍ଟିଫିସିଆଲି ଚେରି ବ୍ଲସମ୍ସ ଟ୍ରି ସବୁ ବନାଯାଇଥିଲା ଓ ବହୁତ ସୁନ୍ଦର ଥିଲା। ତାଙ୍କ ଟ୍ରାଡ଼ିସନାଲ୍ ତରିକାରେ ସେଠି ସିଟିଂ ବି ଆରେଞ୍ଜ କରାଯାଇଥିଲା। ଆଉ ସେଠି ଏତେ ଭଲ ଲାଗେ। ଆଉ ସେଠି ସବୁ ମ୍ୟୁଜିକ୍ ବାଜୁଥିଲା, ବହୁତ ସଫ୍ଟ ମ୍ୟୁଜିକ୍। ଆପଣମାନେ ଯିଏ କେପପ୍କୁ ଫଲୋ କରୁଥିବେ, ତ ସେମାନେ ଏଠି ବହୁତ ତାଙ୍କୁ ଭଲ ଲାଗିବ। ଆଉ ତାପରେ ଆମେ ଏଠି ଆସିଯାଇଥିଲୁ। ଏଠି କିଛି ବାହାରେ ସିଟିଂ ଏରିଆ ଥିଲା, କିଛି ପର୍ସନାଲି କ୍ୟାବିନ୍ ଭଳିଆ ବନାଯାଇକି ସେଠି ସିଟିଂ ଏରିଆ ଥିଲା। ଆମେ ସେଥିରୁ ଗୋଟେ ବୁକ୍ କରିଥିଲୁ। ଆଉ ଏଠି ଦେଖନ୍ତୁ, ଏଠି ବାହାରେ ଚପଲ ରଖିବା ପାଇଁ ସୁବିଧା ଥିଲା। ଏଠି ଚପଲ ରଖିକି ହିଁ ଆପଣ ଭିତରକୁ ଯାଇପାରିବେ। ତ ତାଙ୍କ ଟ୍ରାଡ଼ିସନାଲ୍ ତରିକାରେ ହିଁ ଏଠି ସବୁ ସେଟଅପ୍ କରାଯାଇଥିଲା। ତ ଆମେ ଭିତରକୁ ଗଲୁ। ଭିତର ବହୁତ ସୁନ୍ଦର ଥିଲା। ଆଉ ଆପଣମାନେ ବି ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ସିୟର୍ ପାର୍ଟିସନ୍ ଥିଲା, ଏମିତି ନୁହଁ ପୁରା କଭର୍, ଫୁଲି କଭର୍ଡ଼ ନୁହଁ, ସିୟର୍ ପାର୍ଟିସନ୍ ଥିଲା। ଆପଣମାନେ ବାହାରେ ବି କ'ଣ ହେଉଛି ନ ହେଉଛି ଦେଖିପାରିବେ। ମୁଁ ଏଠି ଦେଖାଉଥିଲି। ଆଉ ଟେବଲ୍ ତଳେ ଏତିକି ସ୍ପେସ୍ ଥିଲା, ଆପଣ ଗୋଡ଼ ରଖିକି ବସିପାରିବେ। କିନ୍ତୁ ତାଙ୍କ ଟ୍ରାଡ଼ିସନାଲି ସ୍ପେସ୍ ନଥାଏ ଆଉ ସେମାନେ ବଜ୍ରାସନ ତରିକାରେ ବସନ୍ତି, କିନ୍ତୁ ଏଠି କମ୍ଫର୍ଟେବଲ୍ ଲାଗି ତଳେ ସ୍ପେସ୍ ଦିଆଯାଇଥିଲା। ତାପରେ ଆମେ ଟିକେ କୋରିଆନ୍ ଫୁଡ଼୍ ଅର୍ଡ଼ର କରିଥିଲୁ। ଆଉ ମୋର ଯେଉଁ ସାଙ୍ଗମାନେ କୋରିଆନ୍ ଫ୍ୟାନ୍ ଅଛନ୍ତି, କେପପ୍ ଆଉ କୋରିଆନ୍ ଇଣ୍ଡଷ୍ଟ୍ରିର ଫ୍ୟାନ୍ ଅଛନ୍ତି, ତାଙ୍କ କଲଚର୍ର ଫ୍ୟାନ୍ ଅଛନ୍ତି, ସେମାନେ ମୋତେ ଏସବୁ ଖାଇବାର ନାଁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ତାପରେ ଆମେ ଅର୍ଡ଼ର କରିନେଇଥିଲୁ। ସେଠି ଖାଇବା ସବୁ ବହୁତ ଭଲ ଥିଲା, କିନ୍ତୁ କିଛି କିଛି ଆମକୁ ଭଲ ଲାଗିଲାନି ଆଉ ଟିକେ ସ୍ପାଇସି ଫୁଡ଼୍ ଥିଲା। ସେଠିକି ଯେଉଁମାନେ ଯାଉଛନ୍ତି, ଯଦି ଆପଣମାନଙ୍କୁ ସ୍ପାଇସି ଫୁଡ଼୍ ପସନ୍ଦ ନୁହଁ, ତାହେଲେ ଏସବୁ ଡିସ୍ ଆପଣ ଅର୍ଡ଼ର କରନ୍ତୁନି। ବହୁତ ସ୍ପାଇସ୍ ଥିଲା, ଖଟା ମିଠା ସ୍ପାଇସ୍ ମିକ୍ସ, କିନ୍ତୁ ସ୍ପାଇସି ଟିକେ ଅଧିକା ଥିଲା। ଆଉ ଗୋଟେ ପ୍ରଡ଼କ୍ଟ ଆମକୁ ବିଲକୁଲ ଭଲ ଲାଗିଲାନି, ତ ଆମେ ସେଇଟା ଖାଇଲୁନି। ତାପରେ ଏଠି ସବୁ ତାଙ୍କ ଟ୍ରାଡ଼ିସନାଲ୍ କଷ୍ଟ୍ୟୁମ୍ ବି ଥିଲା, ଯେଉଁଟା ଆପଣ ପିନ୍ଧିକି ସେଠି ଫଟୋ ସୁଟ୍ କରେଇ ପାରିବେ। ତାପରେ କୋରିଆନ୍ ଷ୍ଟାଇଲ୍ରେ ଯେଉଁ ତାଙ୍କର ଫଟୋ ସୁଟ୍ ହୁଏ, ସେଠିକି ଆମେ ଆସିଯାଇଥିଲୁ ଫଟୋ ଉଠାଇବା ପାଇଁ। ଆଉ ଯେଉଁମାନେ ମୋର କେପପ୍ ଫ୍ୟାନ୍ ଅଛନ୍ତି, ସେମାନେ ନିଶ୍ଚୟ ଏଠି ତାଙ୍କୁ ପସନ୍ଦ ଆସିବ। ଆଉ ଏମାନେ ସବୁ କାହାର ଫଟୋ ଲାଗିଛି, ମୋତେ କମେଣ୍ଟରେ ଜଣାଇବେ। ଆଉ କିଏ ବିଟିଏସ୍ ଫ୍ୟାନ୍ ବି ଯଦି ଅଛନ୍ତି, ତାହେଲେ ସେମାନେ ମୋତେ ନିଶ୍ଚୟ କମେଣ୍ଟରେ ପର୍ପଲ୍ ହାର୍ଟ ଦେବେ। ଆଉ ଏଠି ତାଙ୍କର ବି ଟ୍ରାଡ଼ିସନାଲ୍ ଡ୍ରେସ୍ ସବୁ ଥିଲା, ଛୋଟମାନେ ବଡ଼ମାନଙ୍କ ପାଇଁ। ଆପଣ ପିନ୍ଧିକି ଏଠି ଫଟୋ ସୁଟ୍ କରିପାରିବେ। ଆଉ ୟା ଭିତର ବହୁତ ସୁନ୍ଦର ସଜା ହେଇଥିଲା। ଆଉ ତାପରେ ଏଠି ଥିଲା ତାଙ୍କର ଗେମ୍ ସବୁ ଥିଲା, ଛୋଟ ଛୋଟ ଦୁଇ ଚାରିଟା ଗେମ୍ ଥିଲା, ଯେଉଁଟା ଆପଣ ସେଠି ଖେଳିକି ଏନ୍ଜୟ କରିପାରିବେ। ଏଠି ସବୁ ପ୍ରପ୍ ଥିଲା, ଯେଉଁଟା ପିନ୍ଧିକି ଆପଣ ଫଟୋ ସୁଟ୍ କରିପାରିବେ। ଏଠି ମୁଁ ଦେଖାଉଛି ସେମାନେ କେମିତି ଫଟୋ ସୁଟ୍ କରନ୍ତି। କ୍ୟାମେରା ସେଠି ଉପରେ ଲଗାଯାଇଥାଏ, ଆପଣ ସେଠି ନିଜେ ନିଜେ ନିଜ ହିସାବରେ ଏଡ଼ିଟ୍ କରିକି କ୍ୟାମେରାରେ ଫଟୋ ସୁଟ୍ କରିପାରିବେ। ଆଉ ସେଠି ସବୁ ତାଙ୍କର ଷ୍ଟିକର୍ ବି ସବୁ ଏଡ଼ିଟିଂ କରିବାର ଥିଲା, ସେଠି ବି ଆପଣ କରିପାରିବେ। ତାପରେ ଆମେ ସେଠିକାର ଫେମସ୍ ଫ୍ରାଇଡ଼୍ ମୋମୋ ଖାଇବାକୁ ପଳେଇଥିଲୁ। ଆଉ ସେଠି ତିବ୍ବତୀୟାନ ମାନଙ୍କର ଫ୍ଲାଗ୍ ବହୁତ ସୁନ୍ଦର ସଜା ଯାଇଥିଲା। ତାଙ୍କର ଏଇଟା ଯେଉଁ ହ୍ୟାଙ୍ଗିଂ ସେଇଟା ଥିଲା ସେଠି, ବହୁତ ସୁନ୍ଦର ଲାଗିଲା। ତାପରେ ଆମେ ଖାଇ ପିଇକି ଅଲମୋଷ୍ଟ ସନ୍ଧ୍ୟା ହେଇଯାଇଥିଲା, ଆମେ ଘରକୁ ଫେରିଲୁ। ରହିଲି, ଜୟ ଜଗନ୍ନାଥ।